ମମିତା ମେହେରଙ୍କ ହତ୍ୟା ମାମଲାକୁ ନେଇ ବିବାଦରେ ଥିଲେ ଦିବ୍ୟାଶଙ୍କର। ଏବେ ଦ୍ୱିତୀୟ ମ୍ୟାରେଜ୍ କରିବେ ବୋଲି ଭାଇରାଲ୍ ହେବାରେ ଲାଗିଛି। ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ପୂର୍ବତନ କ୍ୟାପ୍ଟେନ୍ ଦିବ୍ୟାଶଙ୍କର। ଜାଣନ୍ତୁ କାହାକୁ ସେ ବିବାହ କରୁଛନ୍ତି। କଳାହାଣ୍ଡି ଜିଲ୍ଲାର ବିଧାୟକ ଦିବ୍ୟାଶଙ୍କର ପୁଣି ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଚର୍ଚ୍ଚାରେ ଲାଗିଛି। ତାଙ୍କ ନିର୍ବାଚନ ମଣ୍ଡଳୀର ଦେକୋଟା ଗାଁ ବ୍ଲକର ଗୋଟେ ଝିଅକୁ ବିବାହ କରୁଛନ୍ତି। ଚଳିତ ମାସରେ ବିବାହ ବନ୍ଧନରେ ବାନ୍ଧି ହେବେ ଦିବ୍ୟାଶଙ୍କର। ପୁରୀରେ ବିବାହର ଅନୁଷ୍ଠିତ ହେଉଛି। ପୂର୍ବରୁ ବାହା ହୋଇଥିବା ପ୍ରଥମ ସ୍ତ୍ରୀ ଜୟପାଟଣାରେ ସେ ବିବାହ କରିଥିଲେ। କୌଣସି ବ୍ୟକ୍ତିଗତ ସମସ୍ୟା ପାଇଁ ସେ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଏବେ ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଦିବ୍ୟାଶଙ୍କର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।